ଆମେ ଯଦି ଆମର୍ ପରିବେଶକେ ଆମେ ଯେତେ ପରିଚା ରଖମା ସେତେ ଭଲେ, ଆଉ ଯଦି ଆମେ ପରିଚା ନେଇ ରଖମା ବୋଲେ ଆମେ ଦିନେ ବି ପରିଚା ହେଇମା। ବୁଝିଲୁ ଆରେ ଦେଖ ଏଖେନ୍ ଆମର ପରେ କେଡ଼େ କେଡ଼େ ବଡ଼ ବଡ଼ ଲୋକମାନେ ପରେ ଏଇ ସ୍ୱଚ୍ଛତା ଉପରେ କେତେ କେଡ଼େ କାର୍ଯ୍ୟକ୍ରମ କରୁଛନ୍ତି କେତେ କେତେ ଇଏ ହେଉଛେ ବୋ ଆଇନା ଆମେ କେଚେରା ପକାମା ଯେ ହେବା ଏଇଟା ପରେ ଆମର ଗାଁର ସୁନ୍ଦର ହେବୁ। ଆଗେ କାଁ କହୁଥିଲେ ଜାଣିଛୁ, ଗାଁ ପରିମଳ ଧୋବାତୁଠାରୁ ବୋଲେ କାଣା ଜାଣିଛୁ, ବନ୍ଧଘାଟନୁ ଜାଣି ପକାବୁ ଯେ ସେ ଗାଁଟା କେତେ ସୁନ୍ଦର ବୋଲିକିରି, କେତେ ସେ ଗାଁରେ ଶିକ୍ଷିତ ଲୋକ ଅଛନ୍ତି ବୋଲିକିରି। ତୁମେ ଏନ୍ତା ଏଇ ଟିକେ ଟିକେ ଭଲ କହୁଥିଲା ତ ପକାବାର ଲାଗେ କେ ବୁଝିଲୁ ତ ନା କାଟିବ ଗ୍ରୀଷ୍ମର ସେଠାନେ ପିଲାମାନେ ଗାଧିକି ଆଇଛନ୍, ଯା ତ ଡାକିକି ଆଣିବୁ, ଏଇଟା ସବୁ ସଫା କରମା, ଏଇଟା ଯା ତ ଯା ହଁ ଦେଖ ତ ଦେଖ କେନ୍ତା ମଇଳା ହେଇଯାଇଛି ବାପରେ। ବନ୍ଧଘାଟି ଆସିକିରି
ଭାଷଣ ମାରୁଛ, ସେଠି ଦେଖିଲ ନ ସେ ଦୁଇଟା ଲଢ଼ି ଯାଇଥିଲେ ନ ଯେ ସେ ଶୁଭମ ଆଉ କାହିଁ ଲାଗି ଲଢ଼ୁଥିଲେ ଜାଣିଛ, ସେ ଶୁଭମ ଆଣିକିରି କେଚେରା ପକେଇଦେଲା ବେଲେ ଶୁଭମ ମନା କରୁଥିଲା। ଆରେ ବୋଲେ ତମେ ଦେଖତ ହେଲେ ପାରିବ ଘରର କେଚେରା ଆଣିକିରି ଇନେ ସବୁ ପକେଇଦେଲେ ଇଟା ଭଲେ ଭଲ ହେଇ କହିଲେ ଘାଟେ ପିଲେ ତୁମେମାନେ ବି ଇଏ କହିନି ପାରିଲ ସେ ଦୁଇଟା ଦେଖ ତ ଲଢ଼ି ଯାଇଥିଲେ ନ ଯେ ଭଲେ କାନ ଆମେ ଆସିଲୁ ସେ ମୁଇଁ ଆଉ କାର୍ତ୍ତିକ ସେ ଠିକ କହୁଥିଲା ସଭେ ପକଉଛନ୍ତି ବେଲେ ସେ ପକେଇଦେଲା ବେଲେ ଏବେ ନା କାର୍ତ୍ତିକ ଇଟା ତ ସବୁ ପୁରା ଦେଖ ନ ଆରେ ବନ୍ଦ କେ ଦେଖବୁ ଏଇଟା ପରେ ଆମେ ସଭେ ଗାଶୁଁ ଏଇଟା ନେବୁ ହେଁ ଯେ ନା କାର୍ତ୍ତିକ ଏଇଟା କେନ୍ତା କରଲେ ଏଇଟା ଆଉ ଲୋକମାନେ ଇନେ ନି ପକାତେ କାଇ ଯେନ୍ ଆମର ଲେଡ଼ିଜ୍ ମାନେ ବି ଯେନ୍ ଆଉଛନ୍ କେନ୍ତା କରଲେବୁ ଠିକ ଅଛି ନା କାର୍ତ୍ତିକ ହେଁ କେନ୍ତା କର୍ମା କହ ତ ଆଇଡ଼ିଆଟା ଦେ ତ ଗୋଟେ କଥା କରଲେ ହେତା ଯେ ହଁ କାଣ କହ ଇନେ ମୋର ହିସାବରେ ପହିଲା ତ ଫାର୍ଷ୍ଟ କଥା ଆମର ପରାର କି ଆମର ଗାଁର ଯେତେ ମାନେ ଲେଡ଼ିଜ୍ ମାନେ ଗାଧି ଗୁଧାକେ ସଭି ଆଉଛନ୍ କହିଲେ ତାହାକୁ ମନା କର୍ମା କି ଜାଗା ନେଇ କେଚେରା ନି ଆନୁ ଠିକ କହୁଛ ଆଉ ଯଦି ବି କେଚେରା ଆନୁଛନ୍ ତ ମୁଇଁ ଗୋଟେ ଭାବିଛେ ସେଟା ଠିକ ହେବାକେ ନିଜେ କହିବ ସରକାର ତ ସବୁ ଜାଗା ନେଇ ଡଷ୍ଟବିନ୍ ଫସ୍ଟବିନ୍ ମାନେ ଦଉଛେ ଆରେ ଗାଁ ଗାଁ ଦେଲାନ କାଇଁ ଏଥର ପୁରା ହଁ ତ ବେଲେ ମୋର ନୁ ହେନୁ ଗୋଟେ ଆଇଡ଼ିଆ ହେଲା ଯେ ଆମେ ଗୋଟେ କାମ କର୍ମା ଦୁଇଟା ଯୁଡ଼େ ଡଷ୍ଟବିନ୍ ବନାମା ହେନେ ଗୋଟେ କର୍ମା ଆଉ ଇନେ ଗୋଟେ ଡଷ୍ଟବିନ୍ ବନା ଡଷ୍ଟବିନ୍ ଇନେ ହଁ ସେ ଇଏର ବନେଇଦେମା ଢୁଡ଼ାଟେ କୁଡ଼ି ଦେମା ଆଉ ସେଠି ଅମ୍ରି ଫମ୍ରି ଦେଇକିନା ଗୋଟେ ଡଷ୍ଟବିନ୍ ଟାଇପ୍ର ବନାମା ଆଚ୍ଛା ଠିକ୍ ବେଲେ ଇ ଜାଗାଥି ଆମେ ଖାଲି ସେ ପ୍ଲାଷ୍ଟିକ୍ର ଦେମା ଯେନ୍ତାକି ଆଦେ ଆମରି ମାନେ ଜରି ଜୁରା ଏନ୍ତା ଗରା ଇ ଜିନିଷ ମାନେ ସାବୁନ ଖୋଲ ବିସ୍କୁଟ ଜରି ଏଗୁଡ଼ା ସବୁ ମାନେ ତୁଇ ଯେତ୍କିଟା ମାନେ ନି ପଚେ ଜିନିଷଟା ହେଥି ଦେମା ବୋଲୁଛୁ ଆଉ ହେଥି ସମସ୍ତେ ମାନେ ପନିପରିବାର ଯେନ୍ ଛାଲି ମାନେ ଆନ୍ସନ୍ ଚୋପା ମାନେ ଚୋପା ସେଗୁଡ଼ା ହେଥି ଯେନ୍ଟା କୁହିଛି ସେଇଟା ବଢ଼ିଆ ଭାବିଛୁ ଏନ୍ତା କହୁଛେ ଓହୋ ବେଲେ ଠିକ୍ ହେବା ତ ବଢ଼ିଆ ଭାବିଛୁ ଯେ ନା କାର୍ତ୍ତିକ ବେଲେ ଇଟା ଖାଲି ଏନ୍ତା ଭାଷଣ ମାରିଲେ ନି ହେବୁ କାଁ କରି ବସୁ ଚଲ ସଭି ଅଛୁ ନା ବେଲେ ହଁ ଆଉ ଏ ସେ ଦୁଇଟା ଆସ ଥବ କିଏ କିଏ ଲଢ଼ୁଥିଲ ଯେ ଆସ ଆସ ନା ବୋ ବାବୁ ମାନେ ଦେଖ ତୁଇ କହୁଥିଲୁ କେଚେରା ଲାଗି ଲଢ଼ୁଥିଲ ଇଏ ବାବୁ କେଚେରା ପକଉଥିଲା ତୁଇ ଆଣିକିରି କେଚେରା ଇଥି ପକାଇଲେ କେନ୍ତା ହେବା ଶୁଭ ନିଜର ମା ବୁଆ ମାନକେ ବି କହେବ ଯେନ୍ଟା ବି ସେ ବନ୍ଧକେ ଏନ୍ତା ଯେନ୍ ଗାଧି ଆଇଲା ବେଲେ ଯେନ୍ କାଁ କାଁ ବାହାରୁଛେ କାଁ କେଚେରା ବାହାରୁଛେ କହ ତ ସାବୁନ ଖୋଲ ସରଫ ଜରି ସବୁ ଆମେ ଇନେ ସେ ଗୋଟେ ଯେନ୍ ଆମର ଗୋଟେ ଥିବା କୁଣ୍ଡଟା ସେଥି ପକାମା ଆଉ ଯେତିକି ଯେନ୍ଟା କୁହିଯିବା କୁହିଯିବା ପିଆଜ ଛାଲି କି କେନ୍ ଛାଲିଟା ଆଣିକିରି ଇନେ ପକାମା ଏଇଟା କହେମା ହେଁ ଆଉ ପିଲେ ବେଲେ କର୍ମା କେ ସଫା ପକାଏ ତ କେନ୍ତା କାର୍ତ୍ତିକ ଛୁଆମାନେ ବି ହଁ କହୁଛ ଚଲ ରେ ପିଲେ ଚଲ ଲାଗିଛ स्वच्छता की ज्योत लेकर घर घर जाएंगे साफ सुथरी रोशनी में सब नहाएंगे हर गली अब उन्नति की राह जाएगी भूख आशा की आंगन आंगन गाएगी स्वप्न गांधी जी का अब साकार करना है स्वच्छता का देश में त्योहार करना है खुद से ही करनी होगी। ए के दुईटा मारो तो लोगे
ତମେ ଦୁଇଟା ମାଡ଼ ହଉଥିଲେ ନା ଦେଖ ଦୁଇଟା ମାଡ଼ ହଉଥିଲେ ଯା ହଉ ପିଲାମାନେ ବଢ଼ିଆ ଆଉ ଇ ଦୁଇ ଜଣଙ୍କର ମାଡ଼ ହେବା ଦ୍ୱାରା ଆମେ ସବୁ ମିଶିକିରି ଗୋଟେ ଭଲ କାମଟା କଲୁ ଆଉ ଆମର ଇ ପ୍ଲାଷ୍ଟିକ କେନ୍ତା ନି ପକାବେ କେନ୍ତା ଇଏ କରିକି ଗୋଟେ ଦୁଇଟା କୁଣ୍ଡ ବନାଲୁ ସେ ଯା ହଉ ପିଲାମାନଙ୍କୁ ତୁମକୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ଲାଷ୍ଟିକକେ କାଣା ମାନେ କେନ୍ତା ୟୁଜ୍ କର୍ମା କାଣା କର୍ମା ଯେ ଟିକେ ମୁଇଁ ଆଜ୍ ପିଲାମାନେ ମୁଇଁ ଭିଡ଼ିଓ ମାଧ୍ୟମ ଥି ମୁଇଁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହିଁବି ପ୍ଲାଷ୍ଟିକଟା ଗୋଟେ ଏନ୍ତା ଜିନିଷ ଯେ ଯେନ୍ଟାକି ଆମର ମାଇଟ୍ରେ ନି କୁହେ ଆପଣ ତୁମେମାନେ ଦେଖିଥିବ ପିଲାମାନେ ଯେମିତି ଦେଖିଲେ ପୁରା ଆମର ଖାଲି ପ୍ଲାଷ୍ଟିକ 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 ଆବର୍ଜନା ହେ ସେଥିର୍ ଲାଗି ଆଜ୍ ଆମେ ସମସ୍ତଙ୍କୁ ଅନୁରୋଧ କର୍ମୁ ଯେ ଆମର ପ୍ଲାଷ୍ଟିକଟା ଯେତେ ପାରୁ ପର୍ଯ୍ୟନ୍ତ ଆମେ କମ୍ ବ୍ୟବହାର କର୍ମା ପ୍ଲାଷ୍ଟିକର ତାର ବିଭିନ୍ନ ପ୍ରକାର ଆମର ଯେନ୍ତା ଆମେ କେନ୍ ନାକି ଦୋକାନ ଗଲେ ଆମେ ପ୍ଲାଷ୍ଟିକ ଥି ଯେନ୍ ଜରି ଆଣୁଛୁ ତାର ଅପେକ୍ଷା ଗୋଟେ ଆମେ ଜରିଟା କିଣିକିରି ସେଟା ସବୁଦିନର ଲାଗି ବ୍ୟବହାର କର୍ମା ଆଉ ଏଇ ପ୍ଲାଷ୍ଟିକଟା ଆମର ଯଦି ଏନ୍ତା ଆମେ ବ୍ୟବହାର କରୁଥିମା ହେଲେ ବହୁତ ନିକଟ ଭବିଷ୍ୟତଠି ଆମର ପୁରା ଦେଶଟା ଖାଲି ଆବର୍ଜନା ହେଇଯିବା ଆଉ ଆଉ ଯେ ଆମର ପ୍ଲାଷ୍ଟିକ ବ୍ୟବହାର ଆମେ କମ୍ କର୍ମା ଆଉ ଆମର ଯେନ୍ ମାନେ ଆମର ସଂସ୍ପର୍ଶଠି ଆସିବେ ସମସ୍ତଙ୍କୁ ଆମେ ବୁଝାମା ଯେ ସେମାନେ ବି କେନ୍ତା ନିଜେ ନିଜେ ଘର ମାନକେ ପ୍ଲାଷ୍ଟିକ କମ୍ ବ୍ୟବହାର କରିବେ କାଣ କହୁଛ ପିଲାମାନେ ଆମେ ବୁଝେଇ ପାର୍ମା ତ ଆଉ ଆମେ ଇ ଭିଡ଼ିଓ ମାଧ୍ୟମଥି ଆପଣମାନଙ୍କେ ଯେନ୍ ଯେନ୍ ମାନେ ବି ଭିଡ଼ିଓକେ ଦେଖ୍ବେ ଆଉ ଇ ଭିଡ଼ିଓକେ ଦେଖିକିରି ସେୟାର କରୁନ୍ ଯେ କେନ୍ତା ଆମର ପ୍ଲାଷ୍ଟିକର କମ୍ ୟୁଜ୍ ହଉ ଆଉ ଆମର ପରିବେଶ ସଫା ସୁତୁରା ରହୁ ପିଲା କାଲି ଏନ୍ତା ଚିକିନି ଚିକିନି ହେଇକି ରହିଲେ ନିହେ କାଲି ନିଜେ ଗୁରା ଫକ୍ ଫକ୍ ହେଇକି ସଫା ରହିଲେ କାମ ନି ଦିଏ ତମେ ସଫା ରହିବାର ସାଙ୍ଗେ ସାଙ୍ଗେ ତମର ଘରର ପରିବେଶ ଚାରିଆଡ଼େ ଯେନ୍ଟା ଅଛେ ତମର ଘରର ତାପରେ ତମର ଗାଁକେ ଯେନ୍ ଯେନ୍ ପରିବେଶ ଥି ତମେ ରହୁଛ ସେଟାକେ ସବୁ ସଫା କରିକି ଲାଗ୍ବା ବୁଝିପାରିଲ ଆଉ ଗୋଟେ ଜିନିଷ ଆମେ ଯଦି ଆମର ପରିବେଶକେ ଆମେ ଯେତେ ପରିଚା ରଖ୍ମା ସେତେ ଭଲ ହେ ଆଉ ଯଦି ଆମେ ପରିଚା ନାଇଁ ରଖ୍ମା ବୋଲେ ଆମେ ଦିନେ ୟୁଟ୍ୟୁବ୍ ଚ୍ୟାନେଲ୍ ବବ୍ଲୁ ନାୟକ ଜେଭି କ୍ରିଏସନ୍ ଚ୍ୟାନେଲ୍କେ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କର ଯେନ୍ତାକି ଆମର ଇ ଚ୍ୟାନେଲ୍ରେ ମାନେ ସୋସିଆଲ୍ ଟପିକ୍ ଉପରେ ବ୍ଲଗିଂ ଡ୍ୟାନ୍ସ ଚ୍ୟାନେଲ୍ ମାନେ ଡ୍ୟାନ୍ସ ଭିଡ଼ିଓ ମାନେ ଆସ୍ବା ଦେଖିକିରି ମଜା ନେବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ସେୟାର୍ କର ଆଉ ବି ଆଗ୍ଦି ବଢ଼ ଆଉ ଆମର ଇ ଭିଡ଼ିଓ ପରୀକ୍ଷାକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ନମସ୍କାର।